ओके सो ठीक ठाक अच्छे कैमरा बर्तन दूर अच्छे। फर्स्ट ऑफ ऑल ए वीडियो करियर रीजन है जो बहुत दिन है किसी भी यूट्यूब अपलोड करनी एंड मत लगे जो ना जो मैंने सब्सक्राइबर अच्छा दे डिजर्व टू नो व्हाट इज हैपनिंग। सो द थिंग इज लेकिन टाइटल देखे तो जान जाइए जो गोटे मूवी उपर ऑलरेडी कम चलती मोर एंड द थिंग इज के मुझे भी लोक मत जा तो आम ए डॉक्यूमेंट्री फिल्म मेकर फर्स्ट मुझे फिक्शनल नैरेटिव जाकि डायरेक्ट करनी मु आज डीओपी कम कर बट के जाकि डायरेक्ट करिया कि निजे प्रोड्यूस करिया इट वाज नॉट इन माय यू नो बैग। सो एबे मत लगला जे ना गोटे स्टोरी एमती बहुत दिन है मैंने मो माइंड थी एंड आई थॉट कि चलो आप किसी वर्क करवा गोटे छोट शॉर्ट फिल्म पे मैंने मत लगे मे बी लेट्स मेक इट फॉर लाइक 20 मिनट्स अराउंड जब मैंने आइडिया जो जहाँ थी तापर धीरे धीरे से आइडिया जब मुझे अलग लोक शेयर कली जे आम यही आइडिया भावुँ करापू केमती कौन करज मोर निजर किसी एक्सपीरियंस हाँ ये कुकर ही भुकुं केमी कौन मैंने सराउंड नॉइज कौन आसपरिनी सब पोस्ट देखा जाना पड़ो ठीक अच्छे। तो मुझे कहूँ जो आम जो शेयर कली मो आइडिया बाकी जो मैंने अच्छा राइटर है कि मैंने यही जो फिल्म इंडस्ट्री सहित जो लोक मान सहित अरे यार से कुकर गोटे भुकुच बोझे तो से मैंने कहले कथा कहीदेव गोटे ठीक अच्छे। से मैंने कहले ना आपको टी आए मैंने स्टोरीटा को बड़ कर सो दैट आम गोटे भल प्लाटफर्म रिलीज कर थिएट्रिकाल रिलीज भाविपर तो मुझे ओपनली ये कहूँ इवन आई डोंट नो कौन हम फ्यूचर ये स्टोरी कौन हम के रिलीज हम सुटिंग मतलब स्टार्ट है तो तापर आउ थे मुझे स्टोरी उपर बसिक डिटेल लिखा स्टार्ट कली मैंने आउ टे तार कौन कहती मैंने प्लॉटटा आउ बड़ कली सो दैट से जो टाइम लाइन मुझे कहूँ मैच करापी सो नाउ इट इज अराउंड वन एंड हाफ आवर पाखापाखि रोरीटा यहाँ हरर मैंने मुवी हाँ जोटा मुझे बनाऊँ बर्तन आटा बहुत दिन पेंडिंग थी गोटे माइंड थी हाँ एमती टाइप रोटे किसी स्टोरी करा बोली तो सहीटा उपन कम चलतापुर इतने प्रेसर पलि आसला मैंने लास्ट लाइक वन मंथ भितर इविन तो मत अलग कम निजी बिजी रखा पड़ू आ गए डक्यूमेंटरी सुट अच्छे बिजी रहा पड़ी मैंने इतने व्यस्त भितर मुझे इवेन यूट्यूब वीडियो बनवाई हेल्ले आई नीड सम आइडियाज टू टॉक क्या कहार अच्छी कौन अच्छी आ मुझे सेमती जस्ट आसिकी कैमेरा आगे किसी भी कहीपर तो से सब जिनस मोटे डिले जाता एवं आम मुवी विषय कथा हाँ जे कौन कौन मानने प्रोब्लेम्स मुझे फेस करुच्चे ये आंगल टे चेज करदे ओके ठीक अच्छे। तो एबे जदि आम कथा हवा मूवी विषय मैंने मुवीर ओबियसली मुझे प्लॉट कौन अच्छी कौन ना एबे शेयर करें बट मत कौन कौन जिनस प्रोब्लेम आसपार गोटे तो है ये मुवीर डायरेक्शन मुझे मुवी डायरेक्ट करनी फर्स्ट ऑफ ऑल डायरेक्ट करिया माने नुहे प्लॉट जाणीगले मुझे जाकि एक्टर्स को किमी मानने कन्विन्स करार अच्छी अन सेट आणवार अच्छा कम्फर्टेबली गोटे टीम काम कर शॉर्ट फिल्म थाए से कौन हो जाए हाँ चार पाँच जन मिसिक कर इट्स फाइन आम भितर कौन कहते से बंडिंग अच्छी बट व्वेन इट यू नो कम्स टू लाइक फीचर फिल्म लेंथ जोटा मुझे कहूँ देढ़ घंटा पाखापाखि होगा से खाली चार पाँच जन आधे बाकी बहुत गुड़े मैंने लोक इनवल्व हो जाती जमीक लाइटिंग है गोटे को डायरेक्टर निहाती जरूरी बिकज मुझे एपिटा करें सिनेमाटोग्राफर मैंने इवन दो आई एम गोइंग टू सिनेमाटोग्राफ दिस मूवी बट अगेन आमको लोक भी दरकार था सपोर्ट पाई केते गियर्स लगे कैमेरा गियर्स केते लगे ऑडियो पाई कौन लगे केते गियर्स लगे तादरे मते लोक दरकार तापर हला एटा जेहेतु गोटे माने एमिती मूवी जे डिफरेंट लोकेशन रे शूट होची खाली भुवनेश्वर रे नाही केतरा पाखा बाकी आमे टिके देखु जे अलग कोनोसी डिस्ट्रिक्ट रे माने ओडिसा भीतर शूट होची बट को जागा गोटे अलग कोनोसी जागा आमे देखु जे ताके शूट करबे तो ता पाई लोकेशन रेकी वगैरा सेटा भी चाली छी स्टिल गोइंग ऑन आ से जगार प्रोब्लेम्स कौन आसपे मैंने गोटे नुआ जगह को जाए सुट कला बहुत लोग जमा होती केमी हैंडल कर आ गए बड़ मेजर पार्ट है लॉजिस्टिक्स जो मैंने भी भाई मूवी कर प्लीज टेक केयर ऑफ दैट लॉजिस्टिक्स यहीपाई इम्पोर्टेंट जे आपणकर जहाँ विजन अच्छी जहाँ ड्रीम अच्छी दैट इज योर्स
ଆମେ ବେଳେବେଳେ ଭାବୁ ଯେ ହଁ ଏଇଟା ମୁଁ ଷ୍ଟୋରି ଲେଖିଛି ଆଉ ମୁଁ ଏଇ ଆକ୍ଟର କେମିତି କହିଦେଲି ସେମାନେ ପୁରା ଏକଦମ ବୁଝି ଯାଇକି ସବୁ କରିବେ, ସେମିତି କେବେ ବି ହୁଏନି, ବିକଜ୍ ଦେ ଆର୍ ଜଷ୍ଟ ଡୁଇଂ ଦେୟାର ଜବ୍। ବଟ୍ ଡ୍ରିମ୍ ଯେଉଁ ଦେଖିବାଟା କାମ ହେଲା, କିମ୍ବା ତାକୁ କ'ଣ କହନ୍ତି ଯେଉଁ କନଭର୍ଟ କରିବା ଫିଲ୍ମରେ, ସେଇଟା ହେଉଛି ଯିଏ ଦେଖିଥିବ ତା'ର ହେଉଛି ସେଇଟା କାମ। ସୋ ଦ ଥିଙ୍ଗ ଇଜ୍ ମୁଁ ଲଜିଷ୍ଟିକ୍ କଥା ଏଇଥିପାଇଁ ଆ ସହିତ ଯୋଡ଼ିଲି ଯେ ଆମେ ସେଇ ଜିନିଷଟା ବହୁତ ଇଗ୍ନୋର କରିଦିଅନ୍ତି। ଆମେ ଖାଲି ଓନ୍ଲି ପ୍ଲଟ୍, ଆମର ରାଇଟର୍, ଡାଇରେକ୍ଟର୍, ଯେଉଁମାନେ ଟେକ୍ନିକାଲ ସେହିସବୁ ଜିନିଷରେ ଆମେ କଥା ହୁଅନ୍ତି। ଲଜିଷ୍ଟିକ୍ ଏତେ ଇମ୍ପୋର୍ଟାଣ୍ଟ ଯେ ଆକ୍ଟର୍ସମାନେ ଗଲେ ରହିବେ କେଉଁଠି, ଖାଇବେ କ'ଣ, ତାଙ୍କ ପାଇଁ ମେଡିକେସନର କିଛି ଫ୍ୟାସିଲିଟିଜ୍ ଅଛି ନା ନାହିଁ, ଯଦି କିଛି ଇନକେସ୍ ଏମର୍ଜେନ୍ସିଜ୍ ଆସିଲା ସେ ଜିନିଷଟା ମୋତେ ଦେଖିବାକୁ ପଡ଼େ। ଆଉ ଲଜିଷ୍ଟିକ୍ ପାଇଁ ଆପଣଙ୍କ ପାଖରେ ପଇସା ଥିବା ଦରକାର, ସବୁଠୁ ବଡ଼ ଜିନିଷ। ଆକ୍ଟରଙ୍କ କେସ୍ରେ କ'ଣ ଆମେ ବେଳେବେଳେ କନଭିନ୍ସ କରିଦେଉ ଭାଇ ଏଇଟା ଗୋଟେ ଭଲ ମୁଭି ହେବାକୁ ଯାଉଛି, କିମ୍ବା ଆମେ ଟିକିଏ ବେଶୀ ନୋନ୍ ଫେସ୍ ନ ନେଇକି ଟିକିଏ ଅନ୍ନୋନ୍ ଫେସ୍କୁ ନେଇକି ଆମେ ତା'ଦେହରେ ବାଲାନ୍ସ ଆଉଟ୍ କରିପାରିବା। ବଟ୍ ଲଜିଷ୍ଟିକ୍ରେ ୟୁ ଆର୍ ଗୋଇଂ ଫର୍ ୟୁ ନୋ ମେକିଂ ଏ ମୁଭି, କିମ୍ବା ତୁମେ ବାହାଘର ଯାଇ କର, ଯାହା ବି ଖର୍ଚ୍ଚ କର, ଲଜିଷ୍ଟିକ୍ରେ ଯେଉଁ ଖର୍ଚ୍ଚଟା ଥାଏ ସେଇଟା ଫିକ୍ସଡ୍, ୟୁ କ୍ୟାନଟ୍ ଚେଞ୍ଜ ଦ୍ୟାଟ୍। ସୋ ଏବେ ଯେଉଁମାନେ ନୂଆ ନୂଆ ଫିଲ୍ମ ଷ୍ଟାର୍ଟ କରୁଥିବେ ଭାଇ, ମୋର ଏକ୍ସପିରିଏନ୍ସ କହୁଛି, ତୁମେ ବାକି ସବୁ ପାଇଁ ପଇସା ପଛରେ ବାହାର କଲେ ଚଳିବ, ଲଜିଷ୍ଟିକ୍ ପାଇଁ ନିଜ ପାଖରେ ଜମା କର। ଇଭିନ୍ ଦୋ ଯେତେ ତୁମର ପ୍ଲଟ୍ ଷ୍ଟ୍ରଙ୍ଗ ଥାଉ, ଯାହା ବି ଥାଉ, ତୁମେ କହିବ ମୁଁ ସବୁ ଟେକ୍ନିକାଲି ଜାଣିଛି, ଦ୍ୟାଟ୍ ଇଜ୍ ଫାଇନ୍, ବଟ୍ କାମ କରିବାକୁ ହେଲେ ୟୁ କ୍ୟାନଟ୍ ମେକ୍ ଇଟ୍ ବାଇ ୟୁର୍ ସେଲ୍ଫ, ୟୁ ନିଡ୍ ପିପୁଲ୍। ଯିଏ ଅନ୍ସେଟ୍ କିଏ ଖାଇବା ବନେଇବ, 15 ଲୋକ ସପୋଜ୍ ଅଛନ୍ତି ମୁଭିରେ, ବର୍ତ୍ତମାନ ମୁଁ କାଲକୁଲେଟ୍ କରିଥିଲି ପାଖାପାଖି 20 ଲୋକ ପର୍ ଡେ ରହିବେ, 20 ବହୁତ କମ୍ ଅଛି ଆମ ହିସାବରେ, କିନ୍ତୁ ମୋ ପାଇଁ 20 ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ମାନେ, ମୁଁ ଇଆଡ଼େ କ୍ୟାମେରା ଅପରେଟ୍ କରୁଥିବି, ଡିରେକ୍ଟ ବି ମୁଁ ହିଁ କରୁଛି, ତାକୁ ଦେଖିବି, ଦେନ୍ ଲଜିଷ୍ଟିକ୍ ବୁଝିବାକୁ ହେଲେ କିଏ ଖାଇଲା ନ ଖାଇଲା, ସେ ହେଡ଼େକ୍ ଆକ୍ଚୁଆଲି। ତ ସେଥିପାଇଁ ସ୍ପେଶାଲ ଟାଇମ୍ ବାହାର କରିବା, ତାକୁ ପ୍ରପର୍ଲି ମାନେ ମ୍ୟାନେଜ୍ କରିବା, ସେଇଟା ବହୁତ ଜରୁରୀ। ତ ସେଇଟା ମାନେ ମୋର ଗୋଟେ କାଇଣ୍ଡ ଅଫ୍ ଏନ୍ ଏକ୍ସପିରିଏନ୍ସ, ମୁଁ ଷ୍ଟିଲ୍ ଆଇ ଏମ୍ ଲର୍ଣ୍ଣିଂ ଦ୍ୟାଟ୍ ପ୍ରୋସେସ୍। ଆଉ ବାକି ରହିଲା ଯେ କମର୍ସିଆଲାଇଜ୍, ମାନେ ମୁଁ ଗୋଟେ ବର୍ତ୍ତମାନ ଏତିକି ଲର୍ଣ୍ଣ କଲି ଯେ ତୁମେ ମାନେ ଏଇଟା ମୁଁ କାହାକୁ ଡିସ୍କରେଜ୍ କରୁନି ହେଲା, କିନ୍ତୁ ଯେତେବେଳେ ଏଠି ମଶା କାମୁଡ଼ୁଛନ୍ତି, ଯେତେବେଳେ ଭାଇ ଭଉଣୀମାନେ ଯେଉଁମାନେ ବି ଆଟଲିଷ୍ଟ କିଛି ଲେଖାଲେଖି କରୁଛ, ଆଉ ଗୋଟେ ଭିଜନ୍ ରଖୁଛ ଯେ ଗୋଟେ ସର୍ଟ ଫିଲ୍ମ ବନେଇବ, ଠିକ୍ ଅଛି ସର୍ଟ ଫିଲ୍ମ ବି ବନା, ଡୋଣ୍ଟ ଗୋ ଫର୍ ଫିଚର୍ ଫିଲ୍ମ, ବଟ୍ ତା'ର ନା କିଛିଟା ଆନାଲିସିସ୍ କର ଯେ ତାକୁ ତୁମେ କେଉଁଠି ସେଲ୍ କରିପାରିବ, ତା'ର କମର୍ସ ପାର୍ଟଟା ଜାଣ। ଓନ୍ଲି ଆର୍ଟ ପାର୍ଟ ଜାଣିଲେ ଆମର ଇଏ ଇଣ୍ଡଷ୍ଟ୍ରି କାମ କରେନି ସେମିତି। ସୋ ୱି ନିଡ଼୍ ଟୁ ଅଣ୍ଡରଷ୍ଟାଣ୍ଡ ହାଓ ଦ୍ୟାଟ୍ ୟୁ ନୋ ହାଓ ୟୁ ଆର୍ ଗୋଇଂ ଟୁ ସେଲ୍ ଇଟ୍, ଇଭିନ୍ ଦ ସେଲ୍ ନହେଲେ ବି ଇଟ୍ସ ଫାଇନ୍, ବଟ୍ ସେଇ ଯେଉଁ ବ୍ରେନ୍ ଷ୍ଟର୍ମିଂଟା ହୁଏ ସେଇଟା ବଡ଼ ମୁଭି ଯେତେବେଳେ ତୁମେ କରିବେ ଯାଇକି ସେଥିରେ ସେଇଟା ହେଲ୍ପ କରିବ, ସେଇ ଯେଉଁ ପ୍ରୋସେସ୍ରେ ଯିବା। ଆଉ ସବୁ ଜିନିଷ ନା ଡକ୍ୟୁମେଣ୍ଟେସନ୍ କରିକି ରଖିବାଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ ତୁମେ ସର୍ଟ ଲିଷ୍ଟ କଲ, ସର୍ଟ ଲିଷ୍ଟରେ ପ୍ରପର୍ ଡକ୍ୟୁମେଣ୍ଟ ରହିବା ଦରକାର, ଷ୍ଟୋରି ବୋର୍ଡ଼ କଲ, ଷ୍ଟୋରି ବୋର୍ଡ଼ ରହିବା ଦରକାର, କେଉଁ କେଉଁ ଗିୟର୍ସ ୟୁଜ୍ କଲ, ବଜେଟ୍ କେମିତି କାଲକୁଲେଟ୍ କଲ, ଆମକୁ ଏତେ ଡିପ୍ ଯାଉନି କେମିତି କାଲକୁଲେଟ୍ କଲ ସେଇଟା କହିବାର ନାହିଁ, ବଟ୍ ଏଇସବୁ ଯେଉଁ ଡକ୍ୟୁମେଣ୍ଟେସନ୍ ଅଛି ଆମେ ପ୍ରାୟ କ'ଣ କରନ୍ତି, ମୁଁ ଦେଖିଛି ବହୁତ ପିଲାଙ୍କୁ ଯେ ସେମାନେ ଇଗ୍ନୋର କରିଦିଅନ୍ତି, ସେମାନେ ଭାବନ୍ତି ନା ଏଇଟା ଏତେ କିଛି ମ୍ୟାଟର କରେନି, ବଟ୍ ଏଟ୍ ଦ ଏଣ୍ଡ ତା ଯୋଗୁଁ ବହୁତ ହଇରାଣ ହୁଅନ୍ତି, ଅନ୍ ସେଟ୍ ଯାଇକି ତାଙ୍କୁ ଜଣାପଡ଼ିନି ଏ ଭାଇ ଏଇଟା କରିବାର ଅଛି ସେଇଟା କରିବାର ଅଛି, କୋଡ଼ିନେସନ୍ ସବୁ ନା ମିସ୍ ହେଇଯାଏ, କୋଡ଼ିନେସନ୍ ମିସ୍ ହେଲେ ଓବିଅସ୍ଲି ଆଉଟକମ୍ ଏପଟ ସେପଟ, ମାନେ ମୁଁ ବି ଷ୍ଟିଲ୍ ଲର୍ନ କରୁଛି ପ୍ରୋସେସ୍, ମୁଁ ଜାଣିଛି ଏଇ ଯେଉଁ ମୁଭି ବନିବ ତା ଦେହରେ ବହୁତ ଗୁଡ଼େ ଲୁପହୋଲ୍ସ ରହିପାରେ, ବହୁତ ଗୁଡ଼େ ମିଷ୍ଟେକ୍ସ ହେବ, ବଟ୍ ଷ୍ଟିଲ୍ ଆଇ ଏମ୍ ଡୁଇଂ ଇଟ୍, ମୋର ଗୋଟେ ଥିଲା ଯେ ନାହିଁ କରିବାର ଅଛି ବୋଲି। ଆଉ ମୁଁ ବି ମାନେ ଏତେ ମେଣ୍ଟାଲ ପ୍ରେସର ଭିତରେ ଲାଷ୍ଟ କିଛି ଦିନ ହେଲା ଯାଉଛି, ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ମାନେ ଏଇ ମୁଭି ବନେଇବା ପାଇଁ ମୋତେ, ମୁଁ କିଛି ପ୍ରମୋସନରେ ମୋତେ ଦରକାର ନାହିଁ ସପୋର୍ଟ, ଯେ ନାହିଁ ମୋତେ ଜବରଦସ୍ତ ସପୋର୍ଟ କର ମୁଭିଟା ଭଲ ହେଇଛି ବୋଲି କହି, ସେଇଟା ନାହିଁ, ବଟ୍ ଗୋଟେ ଗୋଟେ ଜଣେ ଯେଉଁମାନେ କ୍ରିଏଟର୍ ଅଛନ୍ତି ସେମାନେ ବୁଝିପାରିବେ ମୁଁ କେଉଁ ଫେଜ୍ କଥା କହୁଛି ହେଲା। ଆକ୍ଚୁଆଲି ଆଇ ଡୋଣ୍ଟ କେୟାର୍ ଆବାଉଟ୍ କି କିଏ ମୁଭି ଦେଖିକି ଭଲ କଲା ଖରାପ କଲା, ଏଇଥିପାଇଁ ଆର ପର୍ଟିକୁଲାର ଗୋଟେ ଅଡ଼ିଏନ୍ସ ଅଛନ୍ତି, ଆଉ ମୁଁ ତାଙ୍କ ପାଇଁ ଏଇଟା ଆମେ ବନାଉଛୁ, ମାନେ ସବୁ ଅଡ଼ିଏନ୍ସ ପାଇଁ ଏଇଟା ଫାଷ୍ଟ ଅଫ୍ ଅଲ୍, ତେଣୁ ବଟ୍ ଷ୍ଟିଲ୍ ଗୋଟେ ଥାଏ ନା ଡର ଥାଏ ନା ଯେ ଠିକ୍ଠାକ୍ ହେଇକି ପ୍ରଡ଼କ୍ସନ୍ ହେଇଯାଉ, ଠିକ୍ ଠାକ୍ ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ଆମ୍ ନଟ୍ ରିଏଲି ୱରିଡ୍, ଯେ ଅନ୍ ସେଟ୍ କାହାକୁ କିଛି ଅସୁବିଧା ନ ହଉ ଆଣ୍ଡ ଗୋଟେ ସ୍ମୁଥ୍ ମାନେ ସ୍ମୁଥ୍ ୱେରେ ଠିକ୍ଠାକ୍ ଯାଉ ଏ ମୁଭିଟା, ବାସ୍ ସେତିକି ଥିଲା। ଆଉ ସତ କହିଲେ ମୁଁ ପୁରା ନର୍ଭସ୍, ବହୁତ ଥର ଟ୍ରାଏ କରେ ମାନେ ସେଇ ଯେଉଁ ମାଇଣ୍ଡ ସେଟ୍ରୁ ବାହାରକୁ ବାହାରିକି କରିବା ପାଇଁ, ବହୁତ ଥର ବାହାରିଛି ବି, ଆଇ ନଟ୍ ନେଗେଟିଭ୍ ହେଲା, ନେଗେଟିଭ୍ ନାହିଁ ବର୍ତ୍ତମାନ, କିନ୍ତୁ ନର୍ଭସ୍ ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି, ଆଉ ନର୍ଭସ୍ ବି ଅଛି, ଦୁଇଟାଙ୍କ ଅଛି। ସୋ ଦେଖିବା କେମିତି କ'ଣ ହେଉଛି, ଆଉ ମୁଁ ବି ଚାହୁଁଛି ମାନେ ଯେଉଁମାନେ ନୂଆ ଫିଲ୍ମ ମାନେ କ୍ରିଏଟର୍ ଯେଉଁମାନେ ଅଛନ୍ତି ଓଡ଼ିଆ ଆମର ଏଇ ଭୁବନେଶ୍ୱରରେ ବେଷ୍ଟ ହେଲେ, କିମ୍ବା କେଉଁଠି ବି ଓଡ଼ିଶାର କେଉଁ ଜାଗାରେ ବି ବେଷ୍ଟ ହେବ,
ମାନେ ମୋତେ କଣ୍ଟାକ୍ଟ କର ଆଣ୍ଡ ଲେଟ୍ସ ମେକ୍ ସମଥିଂ ଡିଫରେଣ୍ଟ ହେଲା, ମୋତେ ଏମିତି କିଛି ଷ୍ଟୋରୀ ଆଣିକି ଦିଅ ବି, ମାନେ ଏଇ ଫିଲ୍ମ ତ ବର୍ତ୍ତମାନ ବିଜ୍ ଅଛି, ଆଗକୁ ଯାଇକି ଆମେ କରିପାରିବା ଯଦି କିଛି ଡିଫରେଣ୍ଟ ଷ୍ଟୋରୀ ଅଛି ଆଉ ମାନେ ଡୁଏବଲ୍ ଥିବ, ଫାଷ୍ଟ ଜିନିଷ ହେଉଛି ଡୁଏବଲ୍ ରହିବା ଦରକାର, ଷ୍ଟୋରୀଟା ଏମିତି ନଥାଉ ଯେ ଆମେ ଆଭେଞ୍ଜର୍ସ ଭଳିଆ ଷ୍ଟୋରୀ ଭାବିଛନ୍ତି ଆଉ ତାକୁ ତ କରିବା ପାଇଁ ଆମ ପାଖରେ ବଜେଟ୍ ବି ନାହିଁ, ତେଣୁ କିଛି ଗୋଟେ ଏମିତି ଭାବ ଯେଉଁଟାକି ଡୁଏବଲ୍ ଥିବ ଆଉ ଟିକିଏ ହଟକେ ଥିବ, ଆଉ ଭାଇ ରିସ୍କ ନିଅ ହେଲା ସବୁଠୁ ବଡ଼ ଜିନିଷ, ରିସ୍କ ନ ନେଲେ ତୁମେ କହିବ ମୁଁ ସବୁ ଜିନିଷ ସେଫ୍ ଜୋନ୍ରେ ରହିକି ହେଇଯିବ ସେଟା ହେବନି। ମୁଁ କ୍ରାଉଡ଼ ଫଣ୍ଡିଂ ପାଇଁ ମଧ୍ୟ ଟ୍ରାଏ କରିଥିଲି ମୁଭି ପାଇଁ, ଆଇ ଡିଡ଼ଣ୍ଟ ଗେଟ୍ ଏନି ନଥିଙ୍ଗ, ଖାଲି ମୋର ଗୋଟେ ମାମୁଁ ମୋତେ ଜଣେ କହିଲେ 5,000 ରଖିଥା, ତ ସେଇଟା ଗୋଟେ ଭଲ, ମାନେ ଆଇ ଏମ୍ ନଟ୍ ଜଜିଙ୍ଗ ହିମ୍, ଆଉ ସିଏ କହିଲେ ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଯେ ନାଇଁ ଜଣେ ବିଲିଭ୍ କରି କିଛିଟା ଆମାଉଣ୍ଟ ଦେଇଛନ୍ତି, ବଟ୍ ଇଟ୍ସ ନଟ୍ ଦ୍ୟାଟ୍ ଇଜି ଟୁ ଗେଟ୍ ମନି, ସେଇଟା ବି ଭାଇମାନେ ଟିକିଏ ଜାଣିକି ରଖିଥା। ସୋ ବିଫୋର୍ ଗୋଇଂ ହେଡ଼୍ ଟୁ ସୁଟ୍ ଏନି ମୁଭି ଅର୍ ଏନିଥିଙ୍ଗ କମର୍ସିଆଲାଇଜ୍ ଯଦି କରିବାର ଅଛି, ପଇସା ରଖ ନିଜ ପାଖରେ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ ଷ୍ଟୋରି କେମିତି ବନାହଉଛି ଯେଉଁଟା ଡ୍ୟୁଏବୁଲ୍ ଥିବ, ଇଜିଲି ନହେଲେ ବି ଚଳିବ ବଟ୍ ସମ୍ ହାଉ ଡ୍ୟୁଏବୁଲ୍ ଥିବ ହେଲା। ଏତିକି ଜିନିଷ କହିବାର ଥିଲା ଆଜିକା ଭିଡ଼ିଓରେ, ତେଣୁ ଏଇଠି ହିଁ ରାପ୍ଅପ୍ କରିବା, ଅପଡ଼େଟ୍ସ ମୁଁ ଦେବି, ମୁଭି ବିଷୟରେ ଅପଡ଼େଟ୍ସ ଦେବି, ଇନଷ୍ଟାଗ୍ରାମରେ ମଧ୍ୟ ମୁଁ କିଛି ମାନେ ଅପଲୋଡ଼ କରିବି ତା ରିଲେଟେଡ଼୍ କିଛି ହେଲା ଯଦି, ମୁଁ ଏବେ ଟିକିଏ ଏଇଥିପାଇଁ କରୁନି ନା, ମାନେ କିଛି ପ୍ରୋଗ୍ରେସ୍ ସଚାଜ ହେଇନି, ଯେଉଁଟା ଗୋଟେ ସଲିଡ଼ ପ୍ରୋଗ୍ରେସ୍ ହେଲେ ଅନସେଟ୍ କିଛି ଗୋଟେ ହେଲେ ମୋତେ ସେୟାର୍ କରିବା ପାଇଁ ମୋ ପାଖରେ ଥିବ, ସୋ ଲେଟ୍ସ ୱେଟ୍ ଫର୍ ଦ୍ୟାଟ୍ ଆଣ୍ଡ ପ୍ରେ, ରିଏଲି ମୋ ପାଇଁ ପ୍ରେ କର କି ଠିକ୍ଠାକ୍ ହେଇଯାଉ ବୋଲି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରିଲେଟେଡ଼୍ ଟୁ ଦିସ୍ ମୁଭି, ତ ଯେଉଁମାନେ ସବସ୍କ୍ରାଇବ୍ କରିନା ଦେଖୁଛ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ବିକଜ୍ ଆଗକୁ ବହୁତ ଜିନିଷ ମୁଁ ସେୟାର କରିବି, ମୋର ଯାହା ଏକ୍ସପିରିଏନ୍ସ ଅଛି ଆଣ୍ଡ ଯାହା ବି ପ୍ରୋବ୍ଲେମ୍ସ ଫେସ୍ କଲି ଡ୍ୟୁରିଂ ଦ ସୁଟ୍ ଆଣ୍ଡ ଇଭିନ୍ ଆଫ୍ଟର୍ ଦ ସୁଟ୍, ମୁଁ ସବୁ ଯାକ ତା'ର ଗୋଟେ ପ୍ରପର୍ ଡକ୍ୟୁମେଣ୍ଟ କରି ମୁଁ ସେୟାର କରିବି ଆମର ଏଇ ଓଡ଼ିଆ ଲେନ୍ସ ଚ୍ୟାନେଲ୍ରେ। ଠିକ୍ ଅଛି ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓ, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ। ଇଏ ତ ମାଡ଼ ହେବ, ଇଏ କ'ଣ କରିବ କ୍ୟାମେରାଟାକୁ ଏମିତି ବୁଲେଇକି, ମାନେ ହଠାତ୍ ଦର ହେଲେ କ'ଣ ଏମିତି ବୁଲେଇକି ଏମିତି ରଖିଦେବ କେଉଁ ଗୋଟେ ଜାଗାରେ, ଝିଅଟାର ମୁହଁ ଦେଖାହେବନି, ବୁଝିପାରିଲୁ, ଏ ଯେଉଁ ବୁଲେଇଲା କ୍ୟାମେରା ଚାଲିଛି, ରିଅଲ୍ ଟାଇମ୍ଟା ଚାଲିଛି, ସେ କ୍ୟାମେରା ତ ଯାହା ଯୁଆଡ଼େ